ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାରଙ୍କର ପରଲୋକ ହୋଇଛି। 68 ବର୍ଷ ବୟସରେ ବେଙ୍ଗାଲୁରୁରେ ତାଙ୍କର ପରଲୋକ ହୋଇଛି। କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ଅନନ୍ତ କୁମାର। ଲୋକସଭାକୁ 6 ଥର ନିର୍ବାଚିତ ହୋଇଥିଲେ ଅନନ୍ତ କୁମାର। ମୋଦି କ୍ୟାବିନେଟ୍ରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ। ସାର ଏବଂ ରସାୟନ ମନ୍ତ୍ରଣାଳୟର ଦାୟିତ୍ୱ ତୁଲାଉଥିଲେ। 1969 ସେ ଜନ୍ମଗ୍ରହଣ କରିଥିଲେ। ବେଙ୍ଗାଲୁରୁ ଦକ୍ଷିଣ ଲୋକସଭା ଆସନରୁ କ୍ରମାଗତ ଭାବେ ନିର୍ବାଚିତ ହୋଇ ଆସୁଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ ସହ ଜଡ଼ିତ ଥିଲେ। ସେହିପରି ଏବିଭିପିରୁ ସେ ରାଜନୈତିକ କ୍ୟାରିୟର ଆରମ୍ଭ କରିବା ସହ ପରେ ବିଜେପିରେ ସାମିଲ ହୋଇଥିଲେ। 1985 ସେ ଏବିଭିପିର ଜାତୀୟ ସମ୍ପାଦକ ଥିଲେ। କର୍ଣ୍ଣାଟକ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ। 1996 ବିଜେପି ଜାତୀୟ ସମ୍ପାଦକ ହୋଇଥିଲେ। ଅଟଳ ବିହାରୀ ବାଜପେୟୀଙ୍କ କ୍ୟାବିନେଟ୍ରେ ସେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଥିଲେ। ସର୍ବକନିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ହେବାରେ ସେ ରେକର୍ଡ କରିଥିଲେ। ସେହିପରି ପର୍ଯ୍ୟଟନ, କ୍ରୀଡ଼ା ଓ ଯୁବ ବ୍ୟାପାର, ସଂସ୍କୃତି, ସହରୀ ବିକାଶ ଏବଂ ଦାରିଦ୍ର୍ୟ ଦୂରୀକରଣ ମନ୍ତ୍ରଣାଳୟର ଦାୟିତ୍ୱ ତୁଲାଇଥିଲେ। 2003 ସେ କର୍ଣ୍ଣାଟକ ବିଜେପି ସଭାପତି ହୋଇଥିଲେ। ତାଙ୍କ ନେତୃତ୍ୱରେ ବିଜେପି କର୍ଣ୍ଣାଟକ ବିଧାନସଭାରେ ଏକକ ସଂଖ୍ୟାଗରିଷ୍ଠ ଦଳ ଏବଂ 2004 ଲୋକସଭା ନିର୍ବାଚନରେ ସର୍ବାଧିକ ଆସନ ଜିତିବାରେ ସଫଳ ହୋଇଥିଲା। କର୍ଣ୍ଣାଟକରେ ବିଜେପିର ସଫଳତା ପରେ ତାଙ୍କୁ ମଧ୍ୟପ୍ରଦେଶ, ବିହାର, ଛତିଶଗଡ଼ ଏବଂ ଅନ୍ୟ ରାଜ୍ୟରେ ଦଳର ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଥିଲା। ଅନନ୍ତ କୁମାର ଜୀ କେ ନିଧନ କେବଳ ଅସାମୟିକ ନୁହେଁ, ବହୁତ ହି ଗହରା ଧକ୍କା ଲଗା ହେ କ୍ୟୁକି ଅଚାନକ ହୁଆ ହେ। 15 ଅଗସ୍ତ କେ କାର୍ଯ୍ୟକ୍ରମ ମେ ବୋ ସାଥ ମେ ଥେ ଲାଲ କିଲେ ପର। ଉସକେ ବାଦ ବୋ ଟ୍ରିଟମେଣ୍ଟ କେ ଲିଏ ଗଏ ଲେକିନ ଫିର ୱାପସ ନହିଁ ଆଏ। ତୋ ବହୁତ ହି ଦୁଃଖଦ ଘଟନା ହେ। ହମ ଗହରେ ଶୋକ ମେ ହେ, ସଦମେ ମେ ହେ। ଔର ବ୍ୟକ୍ତିଗତ ମେରା ତୋ ବହୁତ ହି ଅଚ୍ଛି ମିତ୍ରତା ରହି ହମେଶା ଔର ସାଲୋ ସେ ଓ ସଂଗଠନ କେ ବହୁତ ଅଚ୍ଛେ କୁଶଲ ସଂଗଠକ ଥେ। ଅଚ୍ଛେ ମନ୍ତ୍ରୀ ରହେ, ଅଚ୍ଛେ ପ୍ରଶାସନ କିଆ ଔର ଜନତା କା ବହୁତ ପ୍ୟାର ଉନକୋ ମିଲା। 6 ବାର ଲୋକସଭା ମେ ଚୁନକେ ଆନା କୋଇ ଆସାନ ଚିଜ ନହିଁ ହୋତି। ଅନନ୍ତଙ୍କ ପରଲୋକରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିବାର ଲୋକଙ୍କ ସହ କଥା ହେବା ସହ ନିଜର ସମବେଦନା ଜଣାଇଛନ୍ତି। ଅନନ୍ତଙ୍କ ଭଲ କାମ ପାଇଁ ଦେଶ ତାଙ୍କୁ ସବୁବେଳେ ମନେ ରଖିବ ବୋଲି ମୋଦି କହିଛନ୍ତି। କର୍ଣ୍ଣାଟକରେ ବିଜେପିକୁ ଶକ୍ତିଶାଳୀ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତା ଅନନ୍ତ କୁମାରଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଅନନ୍ତ କୁମାରଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ବିଜେପି ସଭାପତି ଅମିତ ଶାହା। ଶୋକସନ୍ତପ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ଦଳ ଜଣେ ଅଭିଜ୍ଞ ନେତାଙ୍କୁ ହରାଇଲା ବୋଲି ଶାହା କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି।